ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଶକ୍ତି ସ୍ୱରୂପା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ପୋଏମ୍ ୱାର୍ଲଡ଼କୁ। କ୍ଷମା ଚାହିଁବି, 2 ସପ୍ତାହ ହେଲା ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁନଥିଲି ମୋର କବିତା। ଜଗନ୍ନାଥ ଧାମ, ମା ଶାରଳା ପାଖ, ଗୋରେଖନାଥ ପାଖକୁ ଯାଇଥିଲି ଆଶୀର୍ବାଦ ଆଣିବା ପାଇଁ। ମା ଶାରଳାଙ୍କ ପାଖରେ ମୋର ଖାତା କଲମ ପୂଜା କରି ଆଣିଛି। କବିତା ଜୀବନରେ ଆଗକୁ ବଢ଼ିବା ପାଇଁ ସେ ମୋତେ ସାହା ହେଉ, ଏତିକି ମିନତି ମଧ୍ୟ କରିଆସିଛି ଏବଂ ମା ଶାରଳାର ଆଶୀର୍ବାଦ ସହିତ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ମୋର ଏକାନ୍ତ କାମ୍ୟ। ତେବେ ମା ଶାରଳା ପାଖକୁ ଯିବା ସମୟରେ ଏକ କବିତା ଲେଖି ନେଇଥିଲି। ମାକୁ କବିତା ମାଧ୍ୟମରେ ମାଗିଥିଲି ଆଶୀର୍ବାଦ। ତେବେ କ'ଣ ଥିଲା ସେ କବିତା, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ଥିଲା ମିନତି ମୋ ମାଆକୁ। ମା, ତୋ ପାଖକୁ ଆସିଛି ତୋ ଝିଅ, ଆଶୀର୍ବାଦ ଟିକେ ଦେବୁ। ସଦା ସର୍ବଦା ପଣତ ଛାଇରେ ଝିଅକୁ ତୋ ରଖିଥିବୁ। କବିତା ଲେଖିବା ଆରମ୍ଭ କରିଛି, କବିତା ଲେଖିବା ଆରମ୍ଭ କରିଛି ମା ତୋ ନାମକୁ ଧରି। ଆଗକୁ ବଢ଼ିବା ପଥ ଦେଖାଇବୁ, ଦାୟିତ୍ୱ ଏବେ ତୋହରି, ଦାୟିତ୍ୱ ଏବେ ତୋହରି। ଆଗକୁ ଏମିତି ଲେଖୁ ଚାଲୁଥାଏ, ଆଗକୁ ଏମିତି ଲେଖି ଚାଲୁଥାଏ, ସାହା ମୋତେ ହୋଇଥିବୁ। ଲେଖୁ ଲେଖୁ କେବେ ଥକି ପଡ଼ିଲେ ମୁଁ ହାତ ଧରି ଉଠାଇବୁ, ହାତ ଧରି ଉଠାଇବୁ। କଲମରେ ମୋର ଶକ୍ତି ଭରିଦେ ମା, କଲମରେ ମୋର ଶକ୍ତି ଭରିଦେ ମା, ଆଜୀବନ ଲେଖୁଥାଏ। ନିର୍ବିକାର ହୋଇ କବିତା ମାଧ୍ୟମେ ଅନ୍ୟାୟକୁ ରୋକୁଥାଏ, ଅନ୍ୟାୟକୁ ରୋକୁଥାଏ। କଲମ ତୋ ପାଖେ ପୂଜିବା ପାଇଁକି, କଲମ ତୋ ପାଖେ ପୂଜିବା ପାଇଁକି ତୋ ଦୁଆରେ ପହଞ୍ଚିଛି। ଘଣ୍ଟ ଘୋଡ଼େଇକି ରଖିବୁ ଝିଅକୁ, ସେଇ ଆଶା ମୋର ଅଛି, ସେଇ ଆଶା ମୋର ଅଛି, ସେଇ ଆଶା ମୋର ଅଛି। ତେବେ ଏହା ଥିଲା ମୋର ମାଆକୁ ମୋର ମିନତି। ମା ଶାରଳା ପାଖରେ ଏତିକି ନିବେଦନ କରି ତାର ଆଶୀର୍ବାଦ ନେଇ ଆସିଛି। ତା ସହିତ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ କାମନା କରୁଛି। ପୁଣି ଥରେ କ୍ଷମା ମାଗି ନେଉଛି, 2 ସପ୍ତାହ ହେଲା ଆପଣମାନଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ଏବେଠାରୁ ପୁଣି କଣ୍ଟିନ୍ୟୁ ରହିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ରବିବାର। ତେବେ ବର୍ତ୍ତମାନର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତରେ ନିଶ୍ଚୟ ଜଣାଇବେ। ଗୋଟେ ଲେଖା ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବେ। ଯଦି କବିତାଟି ଭଲ ଲାଗେ, ତେବେ ନିଶ୍ଚୟ ସେୟାର କରିବେ। ଆଉ ହଁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।